सांगमाने जय जगन्नाथ नमस्कार स्वागत करछि मो यूट्यूब चैनल को मो ना आशीष तो जेमन सब नुआ छन हम चैनल को सब्सक्राइब करंतु और एमती मु नुआ डेली ब्लॉग्स आपन पई नहीं के आछि तो चलंतु आज वीडियो स्टार्ट करिबा। भाई सकाल सकाल करेंट पड़े पावर बैकअप भी नहीं वर्षा होची खरा भी होची वर्षा टे माने बंद हो गई और रास्तार कंडीशन देखते केमती अच्छी रास्ता काम चली रास्ता बहुत जल्दी पूरा क्लीन हो जिवो। आउे खरा है पूरा खरा खरा बेंगलोर क्लाइमेट तो यह खरा तापर वर्षा खरा वर्षा एमती लगी रोचे। सैनिटाइजर दियो एरे सैनिटाइजर रब कर हाथ रब करे इन रब करे हाथ चप्पल काट चप्पल तो काट दो ना संडस संडस करे नीचे नीचे तो आज लंच रे माछ और चिंगुड़ी तो सहीटा कोई कि पियाज टमाटो सब प्रिपरेशन चलची। राइट लेने से फर्स्ट शॉप गाधे ना ना आज संडे ना हेले गाधे बने लेट रे क्या कौन कौन होती बोले हमें माछ तरकारी हम के माछ एटा मिरिकाली माछ आउ चिंगुड़ी तरकारी हम जेती होची सब करदा होची पांचटा छडा रकम छुटी पकेले करदा एका पिजड़े खाते हैं पिया हम पिजड़े खा रहे मम्मी को कौनसा वाला जो पंचाला जे मु पाचला डंग काटी हाथ बंद खाया पड़ता मौका को रखना आते कर दे से ना जम जम आदरा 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 Atro. Cute. 1, 2, 3. पीछे दिया है ना ये और जो जल्दी से जी हो चुके ए यार साले था ना उन्होंने देखिए इसके साले था ना हां चल अरे बड़ा घट
ବାସ୍ ଏଇଟା ମଝିରେ ଫିଫ୍ଟି କର ହେଲା କର ଆଳୁ କେମିତି ଭାଜି କାଢିବେ ନା କ'ଣ? ନାହିଁ ଏକା ସାଙ୍ଗେ ପିଆଜ ଆଳୁ ପକେଇକି ଯେମିତି କଷା ହୁଏନି କି ସେମିତି କାଢ଼ିଦେବା ପିଆଜ ମରିଚ ସବୁ ପକେଇକି ମାଇ କାଇଁ Are you? କ'ଣ ପକେଇଲେ ସେ ଖାଇବା ସାମାନ ତ ସେତେ କ'ଣ ଚାଲିଛି ହେ ଗୋଟେ ବ୍ରସ୍ରେ କ'ଣ? ଏଇଟା କାଲି ଯୋଉ ଆମେ ସିଆଡ଼େ ଯାଇଥିଲେ ଓ ତାର ସାଇଡ୍ ଇଫେକ୍ଟ କି ଏଇଟା? ସାଇଡ୍ ଇଫେକ୍ଟ ନାହିଁ ବର୍ଷାରେ କାଦା ହେଇଯାଇଛି ସବୁ ତମମାନେ ସବୁ କାଦା କରୁଛ ଆମମାନେ ସବୁ କାଦ କରୁଛୁ ହଁ ତମେ ତ ଖାଲି ପାଦରେ ଗୋଡ଼ ଗାଡ଼ି ଚଲାଉଥିଲ ଏକ ଦୁଇ ତିନି ଖରା ଚାରିଟା ପଡ଼ିଲା କେମିତି ଶୁଖିବ ତମର? ସର୍ଫରେ ଟିକେ ଧୋଇରେ ଉଲ୍ଟା ଦେଲେ ଶୁଖିଯିବ ୱାନ୍ ଆୱାର ନା ହାତରେ କାହିଁ ନେଉଛ? ନା ଏଇଟା ଇଏ ହେରା ବହୁତ ସେଇଟା ହିଁ କହୁଛି ଗୋଟେ ବ୍ରସ୍ଟେ ନିଅ ଦେଉଛି ର ନହେଲେ ଏଇଟା ନୁହଁ କୋଉଟା ବକେଟ୍ ଦେଇଛି ନାଇଁ ଏଇଟା ନାଇଁ ତାଙ୍କୁ ବ୍ରସ୍ ଦରକାର ସେଗୁଡ଼ା ନାହିଁ ପରା ନାଇଁ ବ୍ରସ୍ ସେଟା ହବନି କ'ଣ କରିବେ ଯେ? ପାଖରେ ଗୋଟେ ବ୍ରସ୍ ଥିଲା ନଥିଲା ହଁ ହଁ ମୁଁ ସେଇଟା କହୁଛି ବେସିନ୍ ବାଲା ବ୍ରସ୍ ଦେବି ନା? ଏଇଟା ଧୁଅ କୋଉଟା ହଁ ଏଇଟା ହବ ହବ ତ ଆଉ ସର୍ଫ ଟିକେ ପକେଇଲାନି ସର୍ଫଟା ଆଣ କୋଉଟା ସର୍ଫଟା ଟିକେ ଆଉ ଥରେ ବର୍ଷା ହବନି ମ ଏଇଟା ଶୁଖିବନି ୟାକୁ ड्रायर ମାରିଦେବା ନା କ'ଣ? କୋଉଟା क्या बोलते हो? କୋଉଟା ଡ୍ରାଏ ନା ଶୁଖିଯିବ ସେଠି ଥାଉ ସେ କେତେବେଳେ ଆସିବ ପିକଅପ୍ ବାଲା 5ଟାରୁ 8ଟା କହିଛି ତ ଚଳେ ସେମିତି ଆଣିଦିଅ ଶୁଖିଯିବ ସେଟା ଆସୁଛି ସର୍ଫଟା ଟିକେ ଆଣିଦିଅ ସର୍ଫ ଆଣି ନା ସର୍ଫଟା ସେ ଉପରେ ଅଛି सर्फ ले लो जल्दी नहीं हाथ छाड़ जियो मो बेसिन ब्रश गला से पानी रहेगा सर्फ पका ଏଇଟା ପକେଇ कौन कहले अरे पानी पके था ସେଇଟା ବି ଝୋଳ हाँ डाली भी अच्छा ଏଇଟାରେ ବି ପକାଅ କୋଉଟା ପକେଇଲେ ସିନା ହବ हाय हाय ब्रश ସେଇଟା ହିଁ କହୁଥିଲି ଝାକ୍ କର ବୋଲି ଏଇଟା କ'ଣ ସେ ଚିଙ୍ଗୁଡ଼ି ପକେଇ ଛେଚି ଆଗେ ଛେଚିଦେବା ବ୍ରହ୍ମପୁରରେ ଯେଉଁଟା ଅଛି ସେଇଟା ଆଇଁଷ ହେଇଯିବ ମୁଁ ଆଣିଥିଲି ଆଣିଲେ ତମେ କର ଆଉ କ'ଣ କରେ ଛେଚି ସିଏ ଏଇଟା ଇଏ ମାଛଟା କି ମାଛଟା ଏଇଟା ଏଇଟା ମିରିକାଳି ମାଛ ଗୋଟେ ନୂଆ ଡିଶ୍ ଚିଙ୍ଗୁଡ଼ି ଛେଚା ଏଥିରେ ପଡ଼ିଛି ପିଆଜ ରସୁଣ କଞ୍ଚା ଲଙ୍କା ଚିଙ୍ଗୁଡ଼ିକୁ ପୁରା ଛେଚା ହେଇଛି
ଅଣା ହେଇଛି ଆମେ ଯେଉଁ ଚିକୁ ତିରୁପତିରୁ ଫେରିଥିଲୁ ସେ ଟାଇମ୍ରେ ଅଣା ହେଇଛି ସବୁ ଆମର ଗାମଲା। ଗ୍ରେଡ୍ ଆସିଛି। ଚଣା ଦେଇକି ଦେଇନି। ଗୋଟେ କ'ଣ ହେଲେ ହେଇଯାଏ। ସେଥିରେ ତ ଗୋଟେ କଣା ନେଇଛି ସେପଟରୁ କରିଦେଲେ ଓଲଟେଇ। କେଉଁଠୁ ଆଣିଲ ତମେ ସବୁ? ଯାଇଥିଲି ତ ମନ୍ଦିର ପାଖରୁ ଆଣିଲୁ ଆଉ। ହେଲେ କୁଣ୍ଡରେ ଗୋଟା ଗୋଟେ 50 ଟଙ୍କା। କେଉଁ ପାଖରେ? ଏ ସେ ଆମେ ଯାଇଥିଲୁ କ'ଣ ସେଟା ମନ୍ଦିର ଚିକୁ ତିରୁପତି। ଚିକୁ ତିରୁପତି ପାଖରୁ ରାସ୍ତାରେ ଆସିଲା ବେଳକୁ ଆଣିଲୁ ଆଉ। ଗଛ ଲଗା ହବ କ'ଣ କ'ଣ ସବୁ ଗଛ ଆଣିବା। କି ଗଛ ଲଗାଇବ? ଗଛ ଆହୁରି ଅଣା ହେଇନି ବା କୁଆଡ଼େ ଗଲେ ଆଣିବୁ ଆଉ। ମନ୍ଦାର ଗଛ ସେବତୀ ଗଛ ମିଳିଲା ଯେତେବେଳେ ଯେଉଁ ଗଛ ଆଉ। ଏଇଟା କଣା କ'ଣ ପାଇଁ କରୁଛ ସେ କୁଣ୍ଡକୁ? ପାଣି ଯିବ କି ପାଣ୍ଡାଲ ରହିଯିବ କଣା ନ କଲେ ପାଣି ଯିବ କି କ'ଣ କରି ଦେଇନି। ଦେଲାନି ପରା କଣା ସେ କୁଣ୍ଡ ନଥିଲା ଯେ ଏଇଟାରେ ଆଉ କ'ଣ କରିବି। ଏବେ ଗଛ ଲଗା ହେଇଥିବା ବ୍ରହ୍ମକମଳ, ମନ୍ଦାର ଗଛ, ତୁଳସୀ ଗଛ, ଅପରାଜିତା ଗଛ, ପିଆଜ ଗଛ, ମନି ପ୍ଲାଣ୍ଟ ଗଛ ଲଗା ହେଇଛି। କ'ଣ ସେଣ୍ଟେନ୍ସ କଲି ପୁରା ଏବେ। ଚलो डाइनिंग टेबल पर चलते हैं। ଏଇଟା ବାପା ଏଇଟା ଶାଢ଼ୀ ମଗେଇଥିଲେ ଏଇଟା ଫୋନ୍ ଚାକୁ ଏଇଟା ଗ୍ୟାଲେକ୍ସି M2 M32 M32 ଆସୁନାହାନ୍ତି ଆମେ ଦେଖିବା सैमसंग रे ମାନେ ମୋର ଏବେ ଯୋଉ ଫୋନଟା ଅଛି ବାପା ସେଟା M30 ଏଇଟା M32 M32 ତମର ସେଟା ସେଇଟା ମୁଁ 14 ଦେଇକି କିଣିଥିଲି କମେଣ୍ଟ ଫଟୋ बॉक्स टा छोटा अछि मोबाइल रे बड़ अछि पूरा एटा फुल सुपर अछि। एमोलेड स्क्रीन ले सुपर एमोलेड स्क्रीन देखो तो कुछ नहीं कि हां इतरे सिम इजेक्टर कवर और टेम्पर ग्लास भी ऑर्डर कराई थी सेटा आज आसे ना आज आसियानी काली गोटे आसे और पहर दिन आसे 15 वाट रा चार्जर देछि बट सपोर्ट 25 वाट रा नुआ चार्जर USB कहीं है यार ओपन टा एटा
ବଢ଼ିଆ ତାଙ୍କେ ମତେ ଥ୍ୟାଙ୍କ ୟୁ କହିବା କଥା ତାଙ୍କର ମୁଁ 2000 ଟଙ୍କା ବଞ୍ଚେଇ ଦେଇଛି ଓ ବିగ్ ବିଲିୟନ ଡେ ଅଫର ଚାଲିଛି ତ ବିଗ ବିଲିୟନ ଡେ ଅଫର ଚାଲିଛି ଦଶହରା ପାଇଁ ହଁ ତାଙ୍କୁ ମୁଁ 2000 ଟଙ୍କା ବଞ୍ଚେଇ ମୋ କାର୍ଡରେ 1000 ଟଙ୍କା ଅଫର ଥିଲା ଥ୍ୟାଙ୍କ ୟୁ କହିଦେରେ କମେଇ 2000 ଟଚ୍ ସ୍କ୍ରିନ୍ ସାଇଡ୍ ରେ ଅଛି ଏଇ ପାପା ଦେଖ ଏଇଠି ଅଛି ଟଚଟା ଏଇଠି ଏଇଠି ଅଛି ସାଇଡ୍ ରେ ଏଟା ଟଚ୍ ଟାଇପ ଏ ସୁଇଚ ନେ ଏଟା ଟଚ୍ ଟାଇପ ହଁ ଚିପିବାକୁ ପଡ଼ିବ ତ ଏ ଚିପେ ଦରକାର ନାହିଁ ଏଇଟା ଆଣିଥିଲେ ଘର ପଛରେ ମାର୍କ କରିଥାନ୍ତା ଏ ଅନ୍ କି ନଉଛି ଅନ୍ ଅନ୍ କଲ ଅନ୍ କଲ এই সাইডে কিছু বাটন নাই কি পাপা নালে এটি লং প্রেস করନ୍ତି बहुत बहुत धन्यवाद ने लॉन्ग प्रेस करिए ଆସିଲା देखिए बस स्क्रीन देखिए एटा सुपर एमोलेड स्क्रीन সেটা কোন বুঝ ओ देखो Super AMOLED कहले वीडियो कौन? क्वालिटी रे जाना पड़ियो तो स्क्रीन क्वालिटी जाना पड़ियो देखिए ସାମସଙ୍ଗ ର तो ପାପା ग्लास किस पके नहीं ଆରେ ସେ ପକେଇବ କି ଆମର ଟେମ୍ପର नहीं ଗ୍ଲାସ୍ नहीं से ମଗେଇଛି उटा टेम्परेचर ନାଇଁ ତମର ଯୋଉ ଆଗଟା ଥିଲା ସାମସଙ୍ଗ ର ନା ସେଟା ମୋର ସାମସଙ୍ଗ ସେ ଆଗର ଗୋଟେ ପାପାର ଥିଲା ଅଛି ମୋର ଯେବେ ଫୋନଟା ନାହିଁ କି ସେଟା Samsung M30 ଏଇଟା ସେଟା Samsung ଛୋଟଟା। M32 ସେଟା ଅଛି ଭଲ ଅଛି ଯେ ସେ ଫୋନ୍ଟା କାମ କରୁଛି ତ ହଁ କାମ କରୁଛି ତ ମୁଁ ତାଙ୍କୁ କହିଲି କାମ କରୁଛି ହେଲେ ତମେ ଆଉ ଗୋଟେ ସିମ୍ ନେବାକୁ ପଡ଼ିବ ନା ନାଇଁ ମୋ ପାଖରେ ଦିଟା ଅଛି ନା ଅଲଗା ସିମ୍ ଅଛି ଦିଟା ସିମ୍ ମୋ ପାଖରେ ଅଛି ମୋ ଦିଟା ନମ୍ବର ହେଲେ ସେ ସିମ୍ କାଢ଼ିକି ଏଠି ପକାଇଦେବ ହଁ ଖାଲି ସିମ୍ଟା କାଢି ପକେଇଦେବା देखो सब ये करो एनेबल करो ନିଅ ଯାହା କରୁଛ କର ମମି ଦେଖନ୍ତୁ देखिए हमें स्क्रीन रे टच करिए ଏଇଟା ପାପା ଦେଖନ୍ତୁ ପଛଟା ୟାର ଅଲଗା ଅଛି ଭଲ ଫାଟିବନି ନା नहीं ନାଇଁ କଭର ମଗେଇ ଦେଇଛୁ ତ ଏଇଠି ପଛରେ ଦେଖ एटा स्क्रैच प्रूफ एटा କିଛି ନାହିଁ ଆଗଟା ପଡ଼ିଲେ ଫାଟିଯିବ ନାଇଁ ଆଗରେ ଫାଟିବନି ଏଟା ସୁपर एमोलेड माने इतनी एट रे पड़ले फाटिबनी ଆଉ ବଢ଼ିଆ ମୋର ସେ ଉଚ୍ଚା स्क्रीन देखे टच करके देखिए इसका स्क्रीन टच करके देखिए आप अलग स्क्रीन लगा ହଁ ହଁ ବଢ଼ିଆ ଅଛି ଭଲ ଅଛି 2000 ଟଙ୍କା ବଞ୍ଚେଇଲୁ ଆଉ तो वीडियो आज पे एतिकी वीडियो बेसी लेंदी करूनी तो आपण कहिबे वीडियोटा केमती लागला आउ केतरा जगार पापा ब्लॉगिंग करचंदी कैमरा धरिकी रेकॉर्ड करचंदी तो आपण गेस करके कहिबे को टाइम ड्यूरेशन रे पापा कैमरा धरिकी ब्लॉगिंग करचंदी आउ आज पे वीडियो एतिकी ताले आपण यदि वीडियो भल लागला ताले निश्चय लाइक शेयर कमेंट करेंगे और जब भल लगे ताले कमेंट करी कहे कौन पे भल लगे सो दैट आम वीडियो कंटेंट क्वालिटी को इम्प्रूव कर पारू तो ठीक अच्छे आज पे एतिकी रहिलु बाय बाय टेक केयर